ଦେଶୀ ମିଠା ବିଦେଶରେ। ସମସ୍ତେ ଆଜ୍ଞା ବୁଝିପାରୁଥିବେ ଆର ଅର୍ଥ କ'ଣ? ହଁ ଆଜ୍ଞା, ଠିକ୍ ବୁଝିଛନ୍ତି। ଛେନାପୋଡ଼ ଆଜି କେବଳ ଓଡ଼ିଶାରେ ଆର ନାମ କେବଳ ସୀମିତ ନାହିଁ, ଏହା ଅଲ୍ ଓଭର୍ ୱାର୍ଲଡ଼ରେ ମଧ୍ୟ ଲୋକମାନେ ବେଶ ଭଲ ଭାବରେ ଜାଣିସାରିଛନ୍ତି। ମୋର ଗୋଟିଏ ଛୋଟିଆ ପ୍ରୟାସ, ଦେଶୀ ମିଠା କେମିତି ମୁଁ ବିଦେଶରେ ଲୋକମାନଙ୍କୁ ଖୁଆଇପାରିବି, ସ୍ପେଶିଆଲି ଆମ ଓଡ଼ିଆ ଲୋକମାନଙ୍କୁ। ଆଜି ମୋର ଗୋଟିଏ ଛେନାପୋଡ଼ ଅର୍ଡ଼ର ଅଛି। ମୁଁ ଆସନ୍ତୁ, କେମିତି ମୁଁ ବନାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଫାଷ୍ଟ 5 ଲିଟର କ୍ଷୀର ଏଠି ନେଇଛି। 5 ଲିଟର କ୍ଷୀରକୁ ତାକୁ ମୁଁ ଫାଷ୍ଟ ଛେନା ଆମେ କାଟିବା ଛେନାପୋଡ଼ ବନେଇବା ପାଇଁ। ମୁଁ ଏଠି ଭିନେଗାର କି ଲେମ୍ବୁ ୟୁଜ୍ କରିନାହିଁ, କାରଣ ମୁଁ ରେଗୁଲାର ପ୍ରାୟ ବନାଏ ପନିର, ରସଗୋଲା, ଛେନାପୋଡ଼ ବନାଏ। ସେଥିପାଇଁ ମୁଁ ସେ ପାଣିଟାକୁ, ଛେନା ପାଣିଟାକୁ ମୁଁ ରଖିଥାଏ। ସେଇ ଛେନା ପାଣିରେ ମୁଁ ଛେନା କାଟେ। ଛେନା ପାଣି ଅଲମୋଷ୍ଟ 1.5 ଲିଟର ମୁଁ ୟୁଜ୍ କରିଛି 5 ଲିଟର କ୍ଷୀର ପାଇଁ। ଛେନା ଏଠି ଆମର କଟିଯାଇଛି। ଛେନାଟି ଭଲକି କଟିବା ପାଇଁ ଯେତେବେଳେ ପାଣି ଗ୍ରୀନିସ୍ ହେଇଯିବ, ତାପରେ ଆପଣ ଜାଣିବେ କି ହଁ, ଛେନା ଭଲ ହାତରୁ ଭଲ କ୍ୱାଣ୍ଟିଟିର ବାହାରିବ। ମୋର ଏଠି ପାଣି ଦେଖନ୍ତୁ, ପୁରା ଅଲଗା ଆଉ ଛେନା ଅଲଗା ହେଇଯାଇଛି। ତାକୁ ଛେନା ଗୁଡ଼ାକ ଜଲ୍ଦି ଆମେ ଯେତେ ସମ୍ଭବ ଆମେ ତାକୁ ଛାଣିଦେବା, ନହେଲେ ଛେନାଟା ସେ ପାଣିରେ ବେଶୀ ସମୟ ପଡ଼ିକି ରହିଲେ ନା ସେ ଟାଇଟ୍ ହେଇଯିବ ଆଉ ଛେନାପୋଡ଼ ଏତେ ସଫ୍ଟ ହେବନି। ଆଉ ଏଠି ଟିକେ କ୍ୱାଣ୍ଟିଟି ଅଧିକା ଅଛି, ତ ମୋର ଛୋଟ ଛାନିଟା, ମୁଁ ତାକୁ ଦୁଇଥର କରିକି ନେବି। ଆଉ ଦୁଇଥର କରିକି ଛାଣିକି ତାକୁ ଟିକେ ଧୋଇଦେବି, ମାନେ ଫାଷ୍ଟ ଟିକେ ହାଲକା ପାଣିରେ ଜଷ୍ଟ, କାରଣ ଛେନା ପାଣିର ଖଟାସ ଥାଏ। ଆଉ ଯେହେତୁ ଛେନାଟା ଟିକେ ଖଟାସ, ତା ଟେଷ୍ଟ ପାଇଁ ତାକୁ ଧୋଇଦେଲେ ସେ ଟିକେ ଖଟା ଲାଗିବନି। ଏଇଠି ମୁଁ ଦେଖନ୍ତୁ ଛେନାକୁ ଧୋଇ ଦେଉଛି। ଛେନା ଅଲମୋଷ୍ଟ ଧୋଇ ଦେଇଛି। ଆଉ ତାପରେ ବେକ୍ କରିବା ପାଇଁ ମୁଁ ଗ୍ୟାସ୍ ବି ୟୁଜ୍ କରୁଛି। ଆପଣମାନେ ଓଭନ୍ ବି ୟୁଜ୍ କରିପାରିବେ। କେମିତି ବି ଆପଣ ଯେମିତି ଆପଣ ସୁବିଧା ହେଉଛି, ଆପଣ କରିପାରିବେ। ମୁଁ ଏଠି ଗୋଟେ ସିମ୍ପଲ୍ ଗୋଟେ ସିଲଭର୍ ପତିଲା ନେଇଛି। ଆଉ ଏଇ ଲୁଣ ମୁଁ ବାରମ୍ବାର ଆଗରୁ ବି କରିଛି, ସେଥିପାଇଁ କଲର୍ ଆର ଚେଞ୍ଜ ଅଛି, ବ୍ରାଉନ୍ ଅଛି। ଥରେ ଏମିତି ଆପଣ ବହୁତ ଥର ବି ଲୁଣକୁ ବ୍ୟବହାର କରିକି ଆପଣ ବେକ୍ କରିପାରିବେ। ଆଉ ମୁଁ ଏଠି ଦେଖନ୍ତୁ ଟିକେ ସୁଜି ନେଇଛି। ତାପରେ ମିଠା ଅନୁସାରେ ଆପଣ ଏଠି ଚିନି ନେବେ। ଆଉ ଏଠି ଚିନି ଜାଗାରେ ଆପଣ ଗୁଡ଼ ବି ନେଇପାରିବେ, ଡେଟ୍ସର ସିରପ୍ ବି ନେଇପାରିବେ। ଆପଣଙ୍କ ଅନୁସାରେ ଆପଣ ବନେଇ ପାରିବେ। ଚିନି, ସୁଜି ଆଉ କିଛି ଏଠି ମୁଁ ଗୁଜୁରାତି ତା ଦେହରେ ପକେଇକି ଫ୍ଲେଭର୍ ପାଇଁ ତାକୁ ମିଶେଇକି ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବୁ। ଏ ଦେଖନ୍ତୁ, ଏଇ ମୋର ଗ୍ରାଇଣ୍ଡିଙ୍ଗ ଏଠି ହେଇଗଲା। ଏବେ ହେଇଯିବ ସାଙ୍ଗେ ସାଙ୍ଗେ। ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେମି। ଗ୍ରାଇଣ୍ଡିଙ୍ଗ ହେଲା, ହେଇ ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ମୁଁ ଆକୁ ସେ ଛେନାରେ ମିଶାଇ ଦେବି। ମାନେ ବେକ୍ କରିବା ପାଇଁ ବି ମୁଁ ପତିଲା ରଖିଦେଇଛି। ଆଉ ଗୋଟେ ଛୋଟ ପତିଲା ଯେଉଁଥିରେ ମୁଁ ରଖିବି ଛେନାଟାକୁ, ଛେନାର ବେଟର୍ ଯେଉଁଥିରେ ମୁଁ ରଖିବି, ଆଉ ଗୋଟେ ଛୋଟ ପତିଲା ନେବ। ଏଠି ଛେନାଟାକୁ ହାଲକା କରି ମୁଁ ଟିକେ ମ୍ୟାସ୍ କରିଦେଉଛି। ତାପରେ ମୁଁ ସୁଜି ଆଉ ଚିନିର ମିଶ୍ରଣଟାକୁ ସେଥିରେ ପକାଇବି। ଚିନିର ମିଶ୍ରଣଟା ପକାଇ ସାରିଲା ପରେ ଟିକେ ଗୁଆ ଘିଅ ଦେବି ଫ୍ଲେଭର୍ ପାଇଁ। ସବୁକୁ ପୁଣି ହାଲକା ସେ ଏମିତି ମିକ୍ସ କରିକି ଆଉ ଗୋଟେ ଛୋଟ ପତିଲାର, ଯେଉଁ ପତିଲାରେ ମୁଁ ବସେଇଛି ତାଠାରୁ ଛୋଟ ଆଉ ଗୋଟେ ପତିଲା ନେବି, ଯେଉଁଟାକି ତା ଭିତରେ ଆସିପାରିବ ବେକ୍ ହେବା ପାଇଁ। ଏଠି ତ ମୋତେ ଶାଳପତ୍ର କି ଶାଳପତ୍ର ମିଳିବା ବହୁତ ମୁସ୍କିଲ, କାରଣ ମୁଁ ଏଠି ଗଲ୍ଫରେ ରହୁଛି। ଆଉ ମିଳୁଥିବ, ବଟ୍ ମୁଁ କେବେ ଦେଖିନି ମାର୍କେଟରେ। କଦଳୀପତ୍ର ମିଳେ, ବଟ୍ କଦଳୀପତ୍ର ମାର୍କେଟ ନାହିଁ ମୋ ପାଖରେ ଏବେ। ସେଥିପାଇଁ ବଟର୍ ପେପର୍ ଥିଲା, କାରଣ ତଳେ ଲାଗିଯିବ ବୋଲିକିରି ମୁଁ ଟିକେ ଘିଅ ବି ଦେଇଛି, ଲଗେଇଛି। ତାପରେ ବଟର୍ ପେପର୍ରେ ମୁଁ ତାକୁ ବେକ୍ କରିବା ପାଇଁ ରଖିଦେ ଛେନା ଗୁଡ଼ାକ ରଖୁଛି। ଛେନା ମୁଁ ଏବେ ରଖିଦେଲି। ଆଉ ଏଇଟା ଲାଗିବ ଗୋଟେ ଘଣ୍ଟା ଅଲମୋଷ୍ଟ ଲାଗିବ ଲୋ ମିଡ଼ିୟମରେ। ଫାଷ୍ଟ 5 ମିନିଟ୍ ଖଣ୍ଡେ ଟିକେ ହାଇ ଦେବି, ତାପରେ ମିଡ଼ିୟମ୍ରେ ତାକୁ ଲୋ ମିଡ଼ିୟମ୍ କରିକି ଏବେ ଗୋଟେ ଘଣ୍ଟା ପରେ ବଢ଼ିଆ ସେ କଲର୍ ଆସିଯିବ। ଆଉ ଟିକେ ବଳିଥିଲା ଛେନା, ମୁଁ ତାକୁ ଗୋଟେ କଟୋରୀରେ ପ୍ଲେନ୍ ଏମିତି ପ୍ରେସର୍ କୁକର୍ରେ ରଖିଦେଇଥିଲି। ଦେଖନ୍ତୁ, ବଢ଼ିଆ ଗୋଟେ ତାଟିଆରେ ଛେନାପୋଡ଼ କେମିତି ମୋର ହେଇଛି। ଦେଖିଲେ ଛେନାପୋଡ଼ ତାଟିଆରେ, ଗୋଟେ ଛୋଟିଆ ତାଟିଆ, ନା ଲୁଣ ନା କିଛି ବେସ୍ ବି ଦେଇନଥିଲି, ଷ୍ଟାଣ୍ଡ ବି କିଛି ଦେଇନଥିଲି। ଖାଲି ଏମିତି ଡାଇରେକ୍ଟ ଛୋଟ ପ୍ରେସର୍ କୁକର୍ରେ ଗୋଟେ ତାଟିଆରେ ବସାଇ ଦେଇଥିଲି। ସେଇଟା ବି ବହୁତ ବଢ଼ିଆ କଲର୍ ଆସିଛି। ଏଇଟା ବୋଧେ 15 ମିନିଟ୍ ଭିତରେ ହେଇଯାଇଛି ଛେନାପୋଡ଼ଟା। ଆଉ ତେବେ ଯେମିତିଆ ଦେଖନ୍ତୁ, କରୁଛ ଏଇଠି କର। ମୋର ବଢ଼ିଆ ଛେନାପୋଡ଼ ବାହାରିଗଲା। ଏଇ ବଢ଼ିଆ କଲର୍ ବି ଆସିଛି। Just perfect magic. ବହୁତ ସୁନ୍ଦର ହେଇଛି ଛେନାପୋଡ଼। ଆଉ ଆରଟା ବି ଦେଖନ୍ତୁ, ଏଇଠି ମୋର ଛେନାପୋଡ଼ ରେଡ଼ି। ଆପଣମାନେ ବି ଚାହିଁଲେ ଆପଣ ବି ଘରେ ଯେଉଁଠି ବି ଥାଆନ୍ତୁ, ଇଣ୍ଡିଆର ପାଣି ଟିକେ କୋଣ ପିଇବୁ? ଅନୁକୋଣରେ କି ଆମର ୱାର୍ଲଡ଼, ପୃଥିବୀର କେଉଁ କୋଣ ଅନୁକୋଣରେ, ଆପଣ ବି ଏମିତି ବହୁତ ଇଜି ଉପାୟରେ, କାରଣ କ୍ଷୀର ତ ସବୁ ଜାଗାରେ ମିଳୁଛି, ଆପଣମାନେ ତିଆରି କରିକି ଖାଇପାରିବେ। ଆପଣଙ୍କୁ ଯଦି ଭଲ ଲାଗିଛି ଭିଡ଼ିଓ, ଆପଣ